ପୁରୀ ଗୋବର୍ଦ୍ଧନ ମଠକୁ ରାଜ୍ୟ ସରକାର ଦେବୋତ୍ତର ଆଇନରୁ ମୁକ୍ତ ରଖିଛନ୍ତି। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେହିପରି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଠର ସମସ୍ତ ସମସ୍ୟା ପାଇଁ ସମାଧାନ ପାଇଁ ରାଜ୍ୟ ସରକାର ନିଯୁକ୍ତ କରନ୍ତୁ। ଏହି ଅଧିକାରୀ ଅନ୍ୟ କୌଣସି ଦାୟିତ୍ୱ ନ ନେଇ ମଠର ସମସ୍ତ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାନ୍ତୁ ବୋଲି ସେ କହିଛନ୍ତି। ଧର୍ମନିରପେକ୍ଷ ସରକାର ଧର୍ମୀୟ ଅନୁଷ୍ଠାନଗୁଡ଼ିକରେ ହସ୍ତକ୍ଷେପ ନ କରି ଧର୍ମାଚାର୍ଯ୍ୟମାନଙ୍କୁ ଏହାର ପରିଚାଳନା ଭାର ଦେବାକୁ ସେ ମତ ଦେଇଛନ୍ତି। ମଠରେ ଥିବା 5 ଏକର ଜମି ଏବେ ବି ଶ୍ରୀମନ୍ଦିର ପ୍ରଶାସନ ହାତରେ ଥିବାକୁ ଏହାକୁ ମଧ୍ୟ ଫେରାଇ ଆଣିବାକୁ ସେ କହିଛନ୍ତି। ସରକାର ଓ ପ୍ରଶାସନ ଏହି ଜମିକୁ ଫେରାଇ ନେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ।